ଆପଣଙ୍କର ଚ୍ୟାନେଲ ନମ୍ରତା ଏଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗରେ ଆପଣଙ୍କୁ ବହୁତ ସାରା ସ୍ୱାଗତ ହେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଏଇଟା ମୋର ମାମୁଁ ଘରେ ରହିବାର 3 ନମ୍ବର ଦିନେ, ତ ମନ୍ଦିର ପ୍ରତିଷ୍ଠା ଆଉ 2 ଦିନ ଅଛେ, ତ ଆମେ ସେଥିଲାଗି ସମସ୍ତେ ଆସିଛୁଁ। ତ ଡେଲି ଡେଲି ଏଇ ପ୍ରକାରର ବ୍ଲଗ ମାନେ ଆପଣଙ୍କ ମାନେ ଏଇ ପ୍ରକାରର ରୁଟିନ୍ ଆପଣଙ୍କ ପାଖେ ପହଞ୍ଚୁଛି, କାହିଁକି କି ଇନେ ଯେନ୍ତା ସବୁ ଅଛି ସେ ପ୍ରକାରର ହିସାବରେ ମୁଇଁ ଭିଡ଼ିଓ ମାନେ କରୁଛେ। ତ ଇନେ ଆମେ ସମସ୍ତେ ସକାଳୁ ଗାଧି ପକାଲୁନ, ଇନେ କାଣା ହେସି କି ନି ଗାଧି କିରି କେହି ନି ଖାଉ, ମୁଇଁ ବି ଘରେ ବି ନି ଖାଏ। ତ ମୁଇଁ ବି ଗାଧି ସମସ୍ତେ ଗାଧି ଗୁଡ଼ିକିରି ସାରିଲେନ ଏ ସମୟରେ, କାହିଁକି ପୂଜା ଲାଗି ସମସ୍ତେ ଜଲ୍ଦି ଜଲ୍ଦି ଫେର୍ ଖାଇ ସାରିଲେ ଯିମୁ। ତ ସମସ୍ତେ ଏବେ ଫେର୍ ନାସ୍ତା କରୁଛୁଁ, ତ ମୁଇଁ ଦହିଲିଆ ଖାଇଲି, ଯିଏ କି ରୁଟି ଖାଇଲେ କି ଅଲଗା ଅଲଗା ଯିଏ ଯେନ୍ତା ଖାଇଲେ। ତ ମୁଇଁ ଦହି ଥିଲା ତ ଦହି ଆଣିଲି, ତ ଦହି ଠିକ୍ ପାଣି ଟିକେ ଦେଇକି ଟେଷ୍ଟ କଲି ଯେ ବହୁତ ସାରା ଖଟା ଥିଲା, ତ ଖଟା ଦହି ଟିକେ ଖାଇନି ହେ, ତ ସେଥି ଆଉ ଟିକେ ମୁଇଁ ପାଣି ମିଶେଇକିରି ଏନ୍ତା ଖାଇଦେଲି। ତ ଇନେ ମୋର ମାଉସୀ ବି ଇଟା ଦହିଲିଆ ଖାଇ ଦଉଛେ। ତାପରେ ଆମେ ଫେର୍ ରନ୍ଧାବଢ଼ା ତ ଆମେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କଲୁ, ତ ମାଉସୀ ଚାଉଲ ଚୁଲା ବାଛିଦେଲା ଆଉ ଫେର୍ ରାନ୍ଧିଦେଲୁ। ତାପରେ ମୋର ଆଇମା ମୁଇଁ ଫେର୍ ଯିବି ଆଜି, ତାପରେ ନି ଯାଇଥିଲା କେବେ ସେ ପୂଜା ଜାଗାକେ, କାହିଁକି ସେ ଚାଲି ନି ପାରେ, ତ ତାକେ ଫେର୍ ଆମେ ଗାଡ଼ିଥି ଇଏ କରିକିରି ନେଇଗଲୁ। ଆଉ ସମସ୍ତେ ତାର ପଛେ ପଛେ ଫେର୍ ଆମେ ରେଡ଼ି ହେଇକିରି ଗଲୁ ସମସ୍ତେ ଦେଖବାର୍ ଲାଗି। ମାସରେ ମୁଡ଼ିଆ ମାରେ ତ ଆମେ ଆସିଲୁ, ସମସ୍ତେ କହିଲେ ଜଙ୍ଘାଲିଙ୍ଗାକେ ଦର୍ଶନ କଲୁ। ତାପରେ ଏଖେନ୍ ଷ୍ଟାର୍ଟ ହେବା କହୁଥିଲେ କି ଏଖେନ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କିଏ ମାନେ ସେ ଜୀବନ୍ୟାସ ଦେସନ୍ କରସନ୍, ଗର୍ଭଗୃହ ନୁ ଆନିକିରି ତାର୍ ମାନେ ଜୀବନ୍ୟାସ ଦେବେ। ତ ଆମେ ଏଖେନ୍ ସେନେକେ ଯିମୁ ଦେଖବାର୍ ଲାଗି, ବାହାରମୁ ତାର୍ ମାନେ ବାହାରକେ, ତ ଏଖେନ୍ ଯାଉଛୁଁ। ତ ଆପଣମାନେ ବି ଇଟା ଦେଖୁନ୍, ଆପଣମାନଙ୍କର ପାଖକୁ ମୁଁ ମିଷ୍ଟା ସେୟାର କରିଛି, ତ ଏଇଟା ଦେଖୁନ୍ ପୁରା ଟିକେ ଜଷ୍ଟ 2-3 ମିନିଟ୍। ତ ସେନୁ ଆମେ ସମସ୍ତେ ପଲି ଆସିଲୁ ପ୍ରସାଦ ସେବନ କରିକିରି, ଫେର୍ ରେଷ୍ଟ ନେଲୁ। ତାପର ଭିଡ଼ିଓଟା ଏଇଟା ମୋର ମା ଆସିଛି, ତ ମୋର ମା ନି ଆସିଥିଲା ନ, ଏଇଟା ମୋର ମା ଆସିକିରି ନାସ୍ତା ପାନି କରୁଛନ୍। ତ ଇଦି ଏଇଟା ମୋର ମାମୁଁର ଝି ତାର ଛୁଆକେ ପାଠ ପଢ଼ଉଛେ, ତ ଆସିକିରି ମୋର ପାଖେ ଟିକେ ବଦମାସ ହେଇଯାଇସି। ତାପରେ ଆମେ ଏଇଟା ନାସ୍ତା ପାନି ସାରିଲୁ, ତାପରେ ଆମେ ଟିକେ ବାହାରୁ ଧୋତି ପଟାକରି ନେଇ ଆଣିଥିଲୁ, ମୁଇଁ ଆଉ ମୋର ମାଉସୀ ସବୁଗୁଡ଼ା ଚଉଁତି ଦେଲୁ ଟିକେ। ତ କଟନ୍ ଶାଢ଼ୀ ଗୁଡ଼ା ଭଲସେ ଟିକେ ନି ଚଉଁଥିଲେ, ପୁରା କୁଚ୍ କୁଚ୍ ହେଇସି। ତ ମାଉସୀ କହୁଥିଲା କି ମାନେ ସମ୍ବଲପୁରୀ ଶାଢ଼ୀ ଗୁଡ଼ା ରିଭେଇ ପିନ୍ଧି ଦେଲେ ପୁରା
ଖୁଆ ଥିସି ସି ଖୁଆ ଥିସି କହିଲେ ମାନେ ପିନ୍ଧିଲେ ବି ପିନ୍ଧିଲା ଲେଖି ନି ଲାଗେ, ତ ତାକେ ବହୁତ ସାରା ଇଏ କରବାର୍ ଲାଗି ପଡ଼୍ସି, ଯତ୍ନ ନେବାର୍ ଲାଗି ପଡ଼୍ସି, ତ ସବୁ ଆମେ ଇଟା କପଡ଼ା ଲତା ଚଉଁତି ଦେଲୁ। କାଁ ଖାଥସ୍ କହ, କାଁ ଖାଥସ୍ କହ, ତେନେ କାଁ ଖାଥସ୍ ପଚରା ଗୋତେ ଉଠାଲା ବେଲେ ନା ପଛେ ଗଲା ମୋର ଏବେ ପହଲା ମୋତେ ବି ଟିକେ ଉଠା ଦେ, ତାକେ ବି ଟିକେ ଉଠେଇଥିଲି। ତାପରେ ଆମେ ସନ୍ଧ୍ୟାର ଆରତୀ ଲାଗି ରେଡ଼ି ହେଲୁ। ମୁଁ ଆସି ଆଉ ମୋର ମାମୁଁର ଝି କରିକିରି ଏଇଟା ଦୀପ ରେଡ଼ି କରୁଛନ୍। ଅଟାକେ ଚିଟକି ଗଲେ ଦିଆଲି କାଚି ନି ଥାଏ ଘରେ, ତ ଅଟାକେ ଚିଟକି ଦେଲେ ଏଇଟା ଏନ୍ତା ବତୀ ବନେଇକିରି ଦୀପ ଦେଇକିରି ରେଡ଼ି କଲେ ଆଉ ସମସ୍ତେ ପଲେଇ ଗଲେ ଧରିକିରି ଦୀପ। ଆମେ ଟିକେ ପଛେ ଗଲୁ, ତ ଆମର ଯିବାର କି ନା ଇ ଆରତୀ ପୁରା ସରି ଯାଇ ମାନେ ସରି ଯାଇଥିଲାନି ମାନେ, ହଁ ଲାଷ୍ଟ ମୋମେଣ୍ଟ ଥିଲା ଆରତୀର, ତ ଆମେ ଗଲୁ ଗୋଟେ ସବୁ ଆରତୀ କରୁଛନ୍, ତ ଆମେ ଗଲୁ ଆଉ ନିଜେ ନିଜେ ଜାଲି ପଛେ କା ଜାଲି ଦେଖିକିରି ପଛେ ଆମେ ଟିକେ କିନ୍ଦ୍ରି ଦେଲୁ, ଦେଖୁନ ଆମେ କେନ୍ତା କରୁଛୁ ଯେ ପଛେ କା ସବେ ସାଇଡ଼ ଦେଇଥିଲେ ନ। ଗୁଟେ ହେଲେ ପିନ୍ଦ୍ରା ସମସ୍ତେ ଫେର୍ ଆଗୁଚୁଥିଲୁ ଘରକେ, ତ ଛୁଆମାନେ ନି ମାନ୍ଲେ, ମୀନା ବଜାର ଆସିଥିଲା ତ ଆମେ ବି ଯିମୁ ଆ ବଗମୁ କହିଲେ ବୋଲେ ସେମାନଙ୍କେ ଫେର୍ ନେଇକିରି ମୀନା ବଜାରରେ ଢୁକାଲୁ, ଇଟା ବଗମୁ ସେଇଟା ବଗମୁ କହି ରଷ୍ଟ କରୁଥିଲେ। ପୁରା ସକାଳେ ଯାଇଥିଲା ଆମେ ସକାଳୁ ଖାଲି ଘର ଆଉ ବାହା ମାନେ ପୂଜା ନେକେ ଯାଇ ଯାଇକିରି, ତ ସେ ତାପରେ ଆମେ ଫିର୍ ଘର ପଲାଲୁ। ତ ଆପଣମାନଙ୍କେ ଲାଗୁଥିବା ଆମେ ସବୁ ଭିଡ଼ିଓ ଏନ୍ତା ସୁଟ୍ କରୁଛେ ମାନେ ସବୁ ପ୍ରାୟ ଭଏସ୍ ଭରି ଦେଉଛେ, ଭଲ୍ ନି ଲାଗୁଥିବା କିନ୍ତୁ ମୁଇଁ ଇନେ କରିନି ପାର୍ବାର୍, ସମୟ ନି ହେବାର୍ ମୋତେ, ତ ଇନୁ ଭିଡ଼ିଓ କେ ଏଣ୍ଡ୍ କରୁଥିମି। ଯଦି ଭଲ୍ ଲାଗିଥିବା ବୋଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାର୍କେ ନି ଭୁଲ୍ବେ। ନମସ୍କାର।